ଆଜି ଆମେ ଦେଖିବା ବିଜେପି ସରକାରକୁ, ମୋହନ ମାଝୀ ସରକାରଙ୍କୁ ମହୁମାଛି ମାନେ ଆଜି କି ଭାବରେ ସପୋର୍ଟ କରିଛନ୍ତି। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତେଣୁକରି ଆମେ କାହିଁକି ଏ କଥା କହିଲୁ ନା, କଂଗ୍ରେସ ଦଳ ଯେତେବେଳେ ଯାଇକି ରାଲିରେ କିନି ଇଏ କରୁଥିଲେ, ମହୁମାଛି ବର୍ତ୍ତମାନ ତାଙ୍କୁ ରାଲି ଆଉ କରିଦେଇନାହାନ୍ତି। ତେଣୁକରି ଆପଣମାନେ ଏ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଜାଣିପାରିବେ କାହିଁକି ଆଜି ମହୁମାଛି ବିଜେପି ଇଏରେ ଚାଲିଲେ। ନିର୍ଦ୍ଦିଷ୍ଟ ଦାବି, ଯେତେବେଳେ ସେ ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ ଏବଂ ଯେଉଁ ଏବେ ଏସ୍ ସି ଏସ୍ ଟି ବିଭାଗର ସଚିବ ଅଛନ୍ତି, ଦୁଇଟା ଇଏରେ ସେ ବହୁତ ପଇସା ଖାଇଛନ୍ତି। ଦୁର୍ନୀତିର ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି। କଣ ଆପଣ କାହିଁ ଭାବୁଛନ୍ତି, ସିବିଆଇ ତାଙ୍କୁ ଆରେଷ୍ଟ କରିବା ଦରକାର ନା କଣ? ସିବିଆଇ ତାଙ୍କୁ ତୁରନ୍ତ ଗିରଫ କରୁ ଏବଂ ନିତ୍ୟାନନ୍ଦ ଗଣ୍ଡ ଯୋଉ ମନ୍ତ୍ରୀ ଅଛନ୍ତି, ଆଜି ତ କିନ୍ତୁ ଦେଖିଲା ବେଳକୁ ମହୁମାଛି ଆକ୍ରମଣରେ ଆପଣ ମହୁମାଛି ଆକ୍ରମଣରେ ଏଠି ବିଷ୍ଣୁପଦ ସେଠୀଙ୍କର ହାତ ଅଛି ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। ମହୁମାଛି ବିଷ୍ଣୁପଦ ସେଠୀ ଛାଡ଼ିଦେଲେ? ତାଙ୍କ ଘରେ ରଖିଛନ୍ତି ସିଏ। ସେ ଛାଡ଼ିଲେ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। ଭାଇ, କଣ ବିଷ୍ଣୁପଦ ସେଠୀ ମୋ ଏଇଠି ଆମର କହିବା କଥା କି ମୋହନ ମାଝୀ ସରକାରଙ୍କୁ ଆମେ ଚଲେଇ ଦବୁ ନାହିଁ। କାହିଁକି ଭାଇ ତମେ ଚଲେଇ ଦବନି? ତମକୁ ପୁରା ସେଠି ମହୁମାଛିଟି ଚଲେଇ ଦଉନାହାନ୍ତି। କାହିଁକି କହିଲ, ମୋହନ ମାଝୀ ସରକାରଙ୍କ ପଛରେ ମହୁମାଛି ସପୋର୍ଟ ଅଛି। ତେଣୁକରି ତମେ ନିଜେ ଚିନ୍ତା କର, ମୋହନ ମାଝୀ ପାଇଁ ମହୁମାଛି ମାନେ କାହିଁକି ତମକୁ ରାଜରାସ୍ତାରେ ଚଲେଇ ଦେଲେନି? ତମେ ତ ମୋହନ ମାଝୀକି ଚଲେଇ ଦବନି କହୁଛ, କିନ୍ତୁ ମୋହନ ମାଝୀ ଚାହୁଁନାହାନ୍ତି କାହାର କ୍ଷତି। ସେଥିଲାଗି ମହୁମାଛି ମାନେ ତାଙ୍କ ପାଇଁ ସପୋର୍ଟ କରିବା ପାଇଁ ରୋଡକୁ, ରାଜରାସ୍ତାକୁ ଓହ୍ଲେଇଛନ୍ତି। ତେଣୁକରି ତମେ ସେଥିଲାଗି ଗୋଟେ ଭାଇଟି ତମ ପାଖରେ ବସିକି ଦେଖ କି ଭାବରେ ବ୍ୟାନରଟି ଘୋଳେଇ ହେଇକି କହିବା କଥା କି ମହୁମାଝି ପଛରେ ହାତ ଅଛି। ଭାଇ, ତମେ ଗୋଟେ ଗୋଟେ ଶିକ୍ଷିତ ଲୋକ ହେଇଥିବ। କାହିଁକି ଆମେ କଥା କହିଲୁ? ତମେ ଯେତେବେଳେ ଏ କଥାଟି କହୁଛ ମହୁମାଛି କି ପଛରେ ଜଣଙ୍କର ହାତ ଅଛି, ଆଜ୍ଞା, ମହୁମାଛି କଣ ଆମ ଭଳିକା ଘରେ ଖାଉଛି ନା ମହୁମାଛି ଆମ ଭଳିକା କାଳେ ବ୍ୟାଙ୍କ ବାଲାନ୍ସ ଜମା କରୁଛି? ଆପଣ ଏଇଟା କୁହନ୍ତୁ। ତାହେଲେ କାହାର କେମିତି ହାତ ରହିଲା? ମହୁମାଛି ହଉନ୍ତି ଉପରୁ ଭଗବାନଙ୍କର ପଠେଇଥିବା ଅବତାର। ତେଣୁକରି ସେ ଚାହୁଁଛନ୍ତି ତମେ ଏଇଠି ଆଉ ମିଛ କହନି କି ଇଏ କରନି। ମହୁମାଛି କଣ ବିଜେପି ସରକାର ପୋଷା ବନେଇକି ରଖିଥିଲା, ଘରେ ଛାଡ଼ିଦେଲା ନା? ସିଏ କିନ୍ତୁ ମହୁମାଛିଟି ହଉଛି ପୋଷା ବନେଇବା ଇଏ ନୁହଁ। ତେଣୁକରି ତମେ ଆଉ ରାଜରାସ୍ତାରେ ଓହ୍ଲେଇକି ଏମିତି ଇଏ କରନି। ମହୁମାଛିଟି କାହିଁକି ତମକୁ ଆକ୍ରମଣ କଲା ନା, ସେ ସତର୍କ କରୁଛି ତମକୁ କି ତମେ ରାଜରାସ୍ତାରେ ଏମିତି ଜନତା ମାନଙ୍କୁ ପରିଶାନି କରନି, ହଇରାଣ କରନି। ତମେ କାମ କିଛି ଜନତାଙ୍କ ପାଇଁ କରିକି ଦେଖେଇବ, ତାହେଲେ ଜନତା ତମକୁ ମାନିବେ କି ନାଇଁ। ହଁ, ଆଜି କଂଗ୍ରେସ ସରକାର ଘେରିଥିଲା, କିନ୍ତୁ କାମ କରିକି ଦେଖେଇଲା। ତମେ କାମ କରିକି ଦେଖା ଜନତାଙ୍କ ପାଇଁ, ତାହେଲେ ଜନତା ମାନିବେ। ତମେ ସିଏ ଯଦି ଚୋରି କରିଥିବେ, ତାଙ୍କୁ ନିଶ୍ଚୟ ଦଣ୍ଡ ମିଳିବ। ତମେ ତାଙ୍କ ନାଁରେ କହିବା ବି କିଛି ଜରୁରୀ ନାହିଁ। ତେଣୁକରି ତମେ କାମ କିଛି କରିକି ଦେଖା। ସେ କାମରେ ଯଦି ଚୋରି କରିଛନ୍ତି ତମେ, ତାହେଲେ ତାଙ୍କୁ ଧରେଇ ପାଇଲନି କାହିଁକି? ତେଣୁକରି ତମେ କାମ ଟିକେ କରିକି ଦେଖା। ତମେ ତାଙ୍କ ନାଁରେ ମିଛ କଥା କୁହ ନାହିଁ। ଯଦି କାମରେ କରିକି ଦେଖେଇବ, ତାହେଲେ ଆମେ ମାନିବୁ। ମୋହନ ମାଝୀ ସରକାର ଏବେ ଓଡ଼ିଶାରେ କାମ କରିକି ନାଁ ରଖୁଛନ୍ତି। ତେଣୁକରି ତାଙ୍କ ପଛରେ ତମେ ଯେତେ ଯିଏ ଲାଗିଲେ ବି କିଛି ହେଇପାରିବ ନାହିଁ। କାହିଁକି ଆମେ ଏ କଥା କହୁଛୁ, ତମେ ନିଜେ ଚିନ୍ତା କର। 4.5 କୋଟି ଲୋକ ମୋହନ ମାଝୀ ସରକାରଙ୍କୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ ହିସାବରେ? ତେଣୁକରି ତୁମେ ଚିନ୍ତା କରିକି ମୋହନ ମାଝୀ ସରକାରଙ୍କ ନାଁରେ ମିଛ କୁହନ୍ତୁ ନାହିଁ। ଆମକୁ ଏଗୁଡ଼ା ଭଲ ଲାଗୁନାହିଁ। ତେଣୁକରି ଆମେମାନେ ସବୁ ଯେତେବେଳେ 4.5 କୋଟି ଲୋକ ଭୋଟଟିଏ ଦେଇଛି, କିଛି କାମ କରିବେ, ଆଗକୁ କରୁଥିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ତମେ କହୁଛ ନାହିଁ ମୋହନ ମାଝୀ ସରକାରଙ୍କୁ ହଟେଇ ଦିଅ, ତମେ ତାହେଲେ କିଛି କାମ କରିକି ଓଡ଼ିଶା ପାଇଁ ରଖେଇବ। ତାହେଲେ ଓଡ଼ିଶା ଲୋକ ସବୁ ଚିନ୍ତା କରିବେ କି ନାଇଁ, ହଁ, ମୋହନ ମାଝୀ ସରକାର ହଟିବ କି ନ ହଟିବ। ମୋହନ ମାଝୀ ସରକାର ତ କାମ କରୁଛନ୍ତି ମୋହନ ମାଝୀ ସରକାର, ତାହେଲେ ତମର ଅସୁବିଧା ଏଠି କଣ ଅଛି? ତମେ ନିଜେ କାମ କରିକି ଦେଖା। ଆମେ ତାହେଲେ ଜାଣିବୁ ନାହିଁ, ହଁ, ଇଏ କାମରେ ତମେ ଇଏ ହେଇଛ। ତମେ କାମ ନ କରିକି ଆଜି ଯୋଉ ଭାବରେ ରୋଡ, ରାଜରାସ୍ତାରେ ଏଇଠି ବୁଲିକି ତମେ ଯୋଉ ଭାଣ୍ଡାମି ଗୁଡ଼ିଏ କରୁଛ, ଏଗୁଡ଼ା କର ନାହିଁ। ମହୁମାଛି ବି ତମକୁ କହିଲେ ଯେ ଯାଇକି ତମେ ଘରେ ଯାଇକି ରେଷ୍ଟ କର। ଆଉ ଆଗକୁ ଇଲେକ୍ସନ ଆଉଛି, ତେଣୁକରି ତମେ କାମ କରିବା ଆରମ୍ଭ କର। ନହେଲେ ଶୁଖିଲାରେ ଏମିତି ରାଜରାସ୍ତାରେ ବୁଲିକି ତମେ ରୋଡ ରାଲି କରିକି ଏମିତି କିଛି ଭାଣ୍ଡାମି କରନ୍ତୁ ନାହିଁ। ତେଣୁକରି କାମ କରିକି ଦେଖେଇଲେ ଆମେ ଜାଣିବୁ, ହଁ, ତମେ କାମ କିଛି କରିକି ଓଡ଼ିଶାକୁ ଦେଖେଇଲ। କାମ କିଛି ନ କରିକି ତମେ ଖାଲି ରାଜରାସ୍ତାରେ ଓହ୍ଲେଇଲେ କଣ ହବ? କିଛି ଫାଇଦା ହବନି। କହିବା କଥା, ମୋହନ ମାଝୀ ସରକାର ଆଗରୁ ବହୁତ କିଛି ଖାଇଛନ୍ତି। ଯଦି ଖାଇଛନ୍ତି, ତାଙ୍କୁ କାହିଁକି ପୋଲିସ ଧରିଲାନି? କାହିଁକି ଆଜି ସେ ଶାସନରେ ବସିଛନ୍ତି? ସିଏ ଗୋଟେ ହଉଛନ୍ତି ଭଲ ନେତା। ତେଣୁକରି ସେ କିଛି କରିନାହାନ୍ତି। ତମେ ଯଦି ସତ କହୁଛ, ତାହେଲେ ତମକୁ କାହିଁକି ମହୁମାଛି ଗୋଡେଇ ଗୋଡେଇ ଆକ୍ରମଣ କଲେ? ମୋହନ ମାଝୀ ସରକାରକୁ କାହିଁକି ଆକ୍ରମଣ କଲେନି? ଏଇଟା ତମେ ଜବାବ ଦିଅ, ଆମେ ଜାଣିବୁ ନାହିଁ ହଁ ତମେ ସତ କହୁଛ କି ମିଛ କହୁଛ। ତମକୁ କାହିଁ ରାଜରାସ୍ତାରେ ଗୋଡେଇ ଗୋଡେଇ ମହୁମାଛିଟି ଆକ୍ରମଣ କଲେ? ତେଣୁକରି ତମେ ଚିନ୍ତା କର, ମୋହନ ମାଝୀ ସରକାର ହଉଛି ଭଲ ସରକାର। ତେଣୁକରି ତାଙ୍କୁ ତ ଆକ୍ରମଣ କରିବା କଥା ନା। ସେ ଯଦି ଚୋରି କରିଛନ୍ତି, ତମ କହିବା କଥା କି ନାଇଁ ହଁ ମୋହନ ମାଝୀ ସରକାର ଇଏ କରିଛନ୍ତି, ତାଙ୍କୁ ତ ଆକ୍ରମଣ କରିବା କଥା। ତାଙ୍କୁ ଛାଡିକି ତମକୁ କାହିଁ କଲେ? ତାହେଲେ ତମେ ଚୋରି କରିଛ ଏଥେଇ, ସେଥିଲାଗି ତମକୁ ଆକ୍ରମଣ କଲେ ମହୁମାଛି। ମହୁମାଛି ବି କହୁଛନ୍ତି କି ମୋହନ ମାଝୀ ସରକାରକୁ ସପୋର୍ଟ କଲେ। ଆଜି ମହୁମାଛିଟି କାହିଁକି ସପୋର୍ଟ କରୁଛନ୍ତି ନା, ସରକାରରେ ମୋହନ ମାଝୀ ସରକାର ଭଲ କାମ, ଭଲ ସେବା ଆଉ ଜନତାଙ୍କ ପାଖରେ ଯାଇକି ଠିକ ଭାବରେ ପହଞ୍ଚୁଛନ୍ତି। ସେଥିଲାଗି ମୋହନ ମାଝୀ ସରକାର ଆଜି ବିଶ୍ୱାସ ରଖିକି ଆଜି ଲୋକଙ୍କର ଜିତିଛନ୍ତି। ତେଣୁକରି ଭୋଟଟିଏ ଲୋକମାନେ ଦେଇଥିଲେ, ସେଥିଲାଗି ମୋହନ ମାଝୀ ସରକାର ଆଜି ଜୟଯୁକ୍ତ ହେଇକି ଜନତାଙ୍କ ପାଇଁ କାମ କରୁଛନ୍ତି। ତମେ ଯଦି କିଛି କାମ କରିବା ପାଇଁ ଚାହୁଁଛ, ସେଇଟା କରିକି ଦେଖାଅ, ତାହେଲେ ଆମେ ଜାଣିବୁ ନାହିଁ ହଁ ତମେ କିଛି କାମ କରିକି ଦେଖେଇଲ। ତମେ କିନ୍ତୁ କାମ ନ କରିକି ଦେଖେଇକି ତମେ ଯୋଉ ଏତେ ରାଜରାସ୍ତାରେ ସାରା ଯଦି ତମେ ବୁଲିବ, ତମ ପାଇଁ ବି ଇଏ ଜନତାଙ୍କ ପାଇଁ ତମେ ଯଦି ସାରା ଏମିତି ମିଛ ପ୍ରହସନ କରିବ, ତାହେଲେ ଜନତା ଏଠୁ କଣ ଶିଖିବେ? ତେଣୁକରି ତମେ ରାଜରାସ୍ତାରେ ନ ବୁଲିକି ତମ ଚପଲଟି ତମେ ସୁରକ୍ଷିତରେ ବଞ୍ଚେଇକି ରଖ। ଆଗକୁ ଭବିଷ୍ୟତରେ ଭୋଟ ଆଉଛି, ଆଗକୁ କାମରେ ଆସିବ। ଚପଲଟି ସିନା ତମର ସରି ସରିଯିବ, ଏମିତି ତମେ କିଛି ହେଇପାରିବ ନାହିଁ। ମହୁମାଛି ବି ତମକୁ ଆଗରୁ ସତର୍କ କଲେ କି ତମେ ଯାଇକି ଘରେ ବସ। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଚାଲିଛି, ଚାଲିଥିବ, ଆଗକୁ ଆହୁରି ଆଗକୁ ଚାଲିବ। କିନ୍ତୁ କାମ କରୁଛନ୍ତି ସେମାନେ, ଚାଲି ଚାଲିଥିବେ ଆଗକୁ, ତମେ କିନ୍ତୁ ଦେଖି ଚାଲ। କିନ୍ତୁ ତମେ ଯେତେ ଇଏ କରିବ, ଆଜି ମହୁମାଛିଟି କାହିଁକି ତମକୁ ଗୋଡେଇ ଗୋଡେଇ ଇଏ କଲା, ଆକ୍ରମଣ କଲା? ମୋହନ ମାଝୀ ସରକାରଙ୍କୁ କାହିଁକି କଲାନି? କିନ୍ତୁ ଭଗବାନ ଉପରୁ ଦେଖୁଛନ୍ତି, ସେମାନେ କାମ କରୁଛନ୍ତି, କାମ ଆଗକୁ କରିଚାଲିଥିବେ। ତେଣୁକରି ତମେ କାମ କରୁନ ବୋଲିକା ତମକୁ ଆଜି ମହୁମାଛିଟି ଆକ୍ରମଣ କଲେ। ସେଥିଲାଗି ତମେ ଗୋଟେ କାମ କର, ଘରେ ବସିକି ବଡ଼ ଆନନ୍ଦରେ ତମେ ଯାଇକି ଇଏ କର, ଜଳିଖିଆ ଯୋଡ଼ିଏ ଖାଇକି ଘରେ ଭାଇ ରେଷ୍ଟ କର। ସେ ରାଜରାସ୍ତାରେ ଓହ୍ଲାନି। ମହୁମାଛି ବି ତମକୁ ଖରାପ ଭାବୁଛି, ସେଥିଲାଗି ତମେ ଭୁଲ ବାଟରେ ଯାଉଛ ଲାଗୁଛି। ମହୁମାଛିଟି ବି ତମ ଉପରେ ଖରାପ ଭାବିଲେ। ଜୟ ଜଗନ୍ନାଥ। ଆମେ ରହୁଛୁ, ନମସ୍କାର। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ। ରହୁଛୁ। ମୋହନ ମାଝୀ ସରକାରକୁ ଆମର ବହୁତ ବହୁତ ନମସ୍କାର। ଜୟ ଜଗନ୍ନାଥ। ଆଜି ବଡ଼ ପ୍ରସଙ୍ଗରେ ଆଜି ଦେଖିବ ଆପଣମାନେ କି ମହୁମାଛି କି ଭାବରେ ରୋଡକୁ କାହିଁକି ଓହ୍ଲେଇଲେ ନା, ମୋହନ ମାଝୀ ସରକାର ଚାଲିଥିବା ହେତୁ ମୋହନ ମାଝୀକୁ ସପୋର୍ଟ କରୁଛନ୍ତି। ମହୁମାଛି ହେଇକି ସପୋର୍ଟ କଲେ, ତାହେଲେ ଏ ଲୋକମାନେ କାହିଁକି ସପୋର୍ଟ କରୁନାହାନ୍ତି? ମୋହନ ମାଝୀ କାମ କରୁଛନ୍ତି ବୋଲିକା ମହୁମାଛି କି ଦେଖାଗଲେ ଏଠି। ମହୁମାଛି ଟିକେ କି ଭାବରେ ଦେଖିପାରିଲେ କି ନାହିଁ ମୋହନ ମାଝୀ ସରକାର ଠିକ ଭାବରେ କାମ କରୁଛନ୍ତି। ତାହେଲେ ଏମାନେ କଂଗ୍ରେସ ନେତାମାନଙ୍କୁ କାହିଁକି ଦେଖାଯାଉନି କି କାମ କରୁଛନ୍ତି? କାମ ବେଳେ ତମେ କାହିଁକି ଏମିତି ହଇରାଣ ହରକତ କରୁଛ ଲୋକମାନଙ୍କୁ? ସେଥିଲାଗି ମହୁମାଛିଟି ରାଜରାସ୍ତାରେ ଓହ୍ଲେଇକି ବର୍ତ୍ତମାନ ଆଙ୍କୁ କାମୁଡ଼ିବାରେ ବ୍ୟସ୍ତ। ସେଥିଲାଗି ଦେଖନ୍ତୁ ଭାଇମାନେ, ଆପଣମାନେ ଦେଖନ୍ତୁ କାହିଁକି ମହୁମାଛିଟି ଆଙ୍କୁ ମାଇଲା। ଏମାନେ କହୁଥିଲେ ମୋହନ ମାଝୀ ସରକାରକୁ ଆମେ ଚଲେଇ ଦବୁ ନାହିଁ ରାଜରାସ୍ତାରେ। ଚଲେଇ ତ ଦବ ନାହିଁ, ଠିକ ଅଛି, ତମେ ଚଲେଇ ଦଉନ। ତେଣୁକରି ତମେ ଯୋଉ କହିଲ ଆମେ ଚଲେଇ ଦବୁନି, ନିଜେ ତ ଚାଲି ପାରୁନ, ମହୁମାଛି ତମକୁ ଚଲେଇ ଦଉନାହାନ୍ତି, ତମେ ମୋହନ ମାଝୀ ସରକାରଙ୍କୁ କଣ ରୋକିବ? ମହୁମାଛି ଟିକେ ରୋକିକି ରଖ, ଆମେ ଜାଣିବୁ ନାହିଁ ହଁ ମହୁମାଛିଟି ତମେ ରୋକିକି ରଖେଇଛ। ତମେ ଆଜି ରାଜରାସ୍ତାରେ ତମେ ପରା ବାନର ଘୋଳେଇ ହେଇକି, ଗୋଟେ ଘୋଳେଇ ହେଇକି ବସିଛନ୍ତି। ତମ ପାଖରେ ଗୋଟେ ଭାଇଟିଏ ଦେଖନ୍ତୁ କି ଭାବରେ କାହିଁକି ବସିଲେ ନା, ମହୁମାଛି ଆଙ୍କୁ ଆକ୍ରମଣ କରିବାରେ ବ୍ୟସ୍ତ ଅଛନ୍ତି। ସମସ୍ତିକି ଭଗେଇଲେ ମହୁମାଛି, କହିଲେ ତମେ ତମ ଘରେ ଯାଇକି ବିଶ୍ରାମ କର। ତେଣୁକରି ଆଉ ଏ ସବୁ କାମ ରୋଡରେ କର ନାହିଁ, ଜନତାଙ୍କୁ ଆଉ ହଇରାଣ ହରକତ କର ନାହିଁ। ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ମୋହନ ସରକାରଙ୍କ ଉପରେ। ତେଣୁକରି ଏମାନେ ଆଉ ତମେ କିଛି ହଇରାଣ ହରକତ କର ନାହିଁ। ମହାପ୍ରଭୁ ସିଆଡ଼ୁ ଆଦେଶ ଦେଇଛନ୍ତି ତାଙ୍କୁ। ତେଣୁକରି ତମେ ହଇରାଣ ନ କରିକି ମହୁମାଛିଟି ଭଗବାନ ସିଆଡ଼ୁ ଛାଡ଼ିଲେ। ତେଣୁକରି ତମେ ଆଉ ଏମିତି ରାଜରାସ୍ତାରେ ଭାଣ୍ଡାମିଟି କର ନାହିଁ। ତେଣୁକରି ଆପଣ ଯାଆନ୍ତୁ, ଖାଇ ପିଇକି ରେଷ୍ଟ କରନ୍ତୁ ଘରେ। ମୋହନ ସରକାର ହେଉଛନ୍ତି ଭଲ ସରକାର। କାହିଁକି ଆମେ ଏ କଥା କହୁଛୁ ନା, ସେ 6 ମାସରେ ଯେତିକି କାମ କରିଛନ୍ତି, କୋଉ ସରକାର ବି କରିପାରିବେ ନାହିଁ। କାହିଁକି ଆମେ ଏ କଥା କହିଲୁ? ମୋହନ ମାଝୀ ସରକାର କାମ କରୁଛନ୍ତି, ଆପଣମାନେ ବି ଦେଖନ୍ତୁ, ଆଗକୁ କାମ କରିଚାଲିବେ। ତାପରେ ଆଗକୁ ଭାଇଟି ଆମର ଆହୁରି କ'ଣ ବୟାନ ଦଉଛନ୍ତି, ଆମେ ଟିକେ ଦେଖିବା। ଦେଖନ୍ତୁ।